ମାଫିଆଙ୍କ କବ୍ଜାରେ ବ୍ରହ୍ମଗିରି ରେଞ୍ଜର କାଶୀଝରିଆ ଜଙ୍ଗଲ ଅବାଧରେ ଚାଲିଛି ବାରହା ଶିକାର, ବିଦ୍ୟୁତାର ବିଛାଇ ହେଉଛି ଶିକାର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କାଶୀଝରିଆ ଜଙ୍ଗଲ ଏବେ ମାଫିଆଙ୍କ କବ୍ଜାରେ। ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତାର ବିଛାଉଛନ୍ତି ମାଫିଆ। ବାରହା ହରିଣଠୁ ଆରମ୍ଭ କରି ପକ୍ଷୀ ଶିକାର କରୁଛନ୍ତି ମାଫିଆ, ଏପରିକି ଅନେକ ସମୟରେ ମଣିଷଙ୍କ ଜୀବନ ନେଉଛି ବିଦ୍ୟୁତାର। ଏନେଇ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଯଦି ଗୋଟେ ପଶୁ ମରିଗଲା ପରେ ଏବଂ ମଣିଷ ମରିଗଲା ପରେ ସେଠି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ପହଞ୍ଚିଗଲା ପର୍ଯ୍ୟନ୍ତ କୌଣସି ବନ ବିଭାଗ ପ୍ରାୟ 4-5 ଘଣ୍ଟା ବିଳମ୍ବରେ ଯାଇକି ପହଞ୍ଚୁଛନ୍ତି। କାର୍ଯ୍ୟ କରୁଛନ୍ତି କ'ଣ, କାର୍ଯ୍ୟ କୁଆଡ଼େ କାମ କରୁଛନ୍ତି, ସେଇଟା ଆମ ପାଖରେ ବି ପ୍ରଶ୍ନବାଚୀ। ତେଣୁ ବାରମ୍ବାର ତାଙ୍କ ପାଖରେ ଅଭିଯୋଗ, ଦୂର ଅଫିସିଆଲିଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରେ ମଧ୍ୟ ଆମର ଅଭିଯୋଗ ଏହା ଜାରି ରହିବ। କହିବି ବନ ବିଭାଗ ମାନେ ଜାଣିଛି ନା ନ ଜାଣିଛି, ମୁଁ ଯେଉଁ ଗୋଟିଏ ପଦ କହିଲି ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି, ପ୍ରଶାସନ କ'ଣ ହେଉଛି ନା ଏଇ ଯେଉଁ ଜାଲ ବିଛେଇ ଗୋଟେ ବାହାନା ହେଉଛି। ବନ ଯେଉଁ ଆମର ବାହାର ମାଂସଟାକୁ ଦରକାର ପଡ଼ିଲେ ବାହାରେ ବିକ୍ରି କରିବା ପାଇଁ ଯୋଜନା କରାଯାଉଛି, ଏଇଟା ହେଉଛି ନିରାଟ ସତ୍ୟ। ଜାଣିବି ମୁଁ ନିଶ୍ଚିନ୍ତ ଏହାର ବନ ବିଭାଗର ଅବହେଳା, ଯଦି ପ୍ରକୃତରେ ବନ ବିଭାଗ ଅବହେଳା ନ କରୁଥାନ୍ତା ଏ ତ ସଡନ୍ ଧର କେତେ ବଡ଼ ଏରିଆ ବ୍ରହ୍ମଗିରି, ଏଇଟା କେତେ ବଡ଼ ଏରିଆ, ଆରାମସେ ଯେଉଁମାନେ ଦୁର୍ନୀତିରେ ଅଛନ୍ତି, ଯେଉଁମାନେ ବାରାକୁ ଶିକାର କରୁଛନ୍ତି ତାରଟାକୁ ବିଛଉଛନ୍ତି। ଏବେ ଜ୍ୱଳନ୍ତ ଉଦାହରଣ ଦେଖିବେ, କିଛି ଦିନ ତଳେ ଗୋଟେ ଲୋକଟେ ଯେ ବାରା ଶିକାର ପାଇଁ ତାର ବିଛା ଯାଇଥିଲା, ଗୋଟେ ନିରୀହ ଜୀବନଟେ ଚାଲିଗଲା, ଆମେ କ'ଣ କରିବା? ଏହାଦେହରେ ବନ ବିଭାଗ ଲୁଚିଛି ଗୋଟେ ଦୁଇଟା ଦୃଶ୍ୟ, କ'ଣ ମୋର କହିବାର କିଛି ଅସୁବିଧା ଅଛି? ମାଫିଆଙ୍କ ନଜରରେ ବ୍ରହ୍ମଗିରି ଓ ସାତପଡ଼ା ରେଞ୍ଜ, ଏଠାରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅଧିକାରୀ ନିୟୋଜିତ ହୋଇଛନ୍ତି, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ସବୁ ନିୟମ କାନୁନକୁ ଫୋକରି ଉଡ଼ାଇ ଦେଇ ଅବାଧ ଶିକାର କରୁଛନ୍ତି ଶିକାରୀ, ଆଉ ସବୁ ଜାଣିବି ବନ ବିଭାଗ ସାଜିଛି ନୀରବ ଦ୍ରଷ୍ଟା, ଯାହାକି ବନ ବିଭାଗ ଓ ଶିକାରୀଙ୍କ ମଧୁ ଚନ୍ଦ୍ରିକାକୁ ପଦାରେ ପକାଇଛି। ନିଶ୍ଚିତ ଭାବରେ ବନ ବିଭାଗ କର୍ମଚାରୀମାନେ ସେ ଯଦି ତାଙ୍କର ପାଟ୍ରୋଲିଂ କରନ୍ତେ ଆଉ କ'ଣ ହେଉଛି ବନ୍ୟପାଣି ସଂରକ୍ଷଣ ପାଇଁ କେଉଁଭଳି ଭାବରେ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି, ଏଠି ମୋତେ ଲାଗୁଛି ଗୋଟେ ବ୍ରହ୍ମଗିରି ଗୋଟେ ଅସାମାଜିକ ତତ୍ତ୍ୱ ଆଉ ବନ ବିଭାଗର ଗୋଟେ ମିଳିତ ଗୋଟେ ନେକ୍ସସ୍ ଚାଲିଛି, ଯେଉଁଟାକି ମାଂସ ଆଉ ପଇସା ପାଇଁକା ବାରହା ମାଂସଟା ଟିକେ ଆପଣମାନେ ଜାଣିଥିବେ ରେୟାର ହେଇଗଲାଣି, ତାକୁ ବହୁତ ଲୋକଙ୍କର ଡିମାଣ୍ଡ ବି ଥାଏ, ବଡ଼ ବଡ଼ ଲୋକଙ୍କର ତା ସହ ଗୋଟେ ନେକ୍ସସ୍ ଚାଲିଛି। ଏଇ ବ୍ରହ୍ମଗିରି କିଛି ମାଫିଆ ବି ଅଛନ୍ତି, ଯେଉଁଟାକି ବନ ବିଭାଗର କର୍ମଚାରୀମାନେ ବି ମଧ୍ୟ ତାଙ୍କ ସାଙ୍ଗେ ସାମିଲ ହୋଇକରି ଏଭଳି କାଣ୍ଡ କରୁଛନ୍ତି। ଆମେ ଆକ୍ଚୁଆଲି ଗୋଟେ ନ୍ୟୁଜ୍ ପାଇଲୁ ଯେ ଗୋଟେ ଇନ୍ସିଡେଣ୍ଟ ହେଇଛି, ଗୋଟେ ଆମ ଷଣ୍ଢମରା ଗୋକୁଳପୁର ପାଖରେ ଗୋଟେ ଲୋକ କିଏ ଇଲେକ୍ଟ୍ରିକ୍ୟୁଟେଡ଼ ହେଇଛି। ଆମେ ଯାଇକି ସ୍ପଟରେ ଦେଖିଲୁ ଯାହା ଗୋଟେ ଜିଆଇ ତାର ପେଡ଼ି ଫିଲ୍ଡରେ ବୁଲା ହେଇଥିଲା, ମାନେ ସେଇଟା ଆପଣଙ୍କର ବାରହା ହଣ୍ଟିଂ ପାଇଁ ବୁଲା ହେଇଥିଲା ବୋଧେ, ଆମେ ଯାହା ଗ୍ୟାଦରିଂରୁ ଯାହା ନଲେଜ୍ ନେଲୁ, କିନ୍ତୁ ଆମେ ପ୍ରେଜେଣ୍ଟ ଆଟ୍ ଦ ପ୍ଲେସ୍ ଆମେ ଦେଖିପାରିଲୁନି କେଉଁଠି ଇଲେକ୍ଟ୍ରିକାଲ୍ କନେକ୍ସନ୍ ଅଛି ଜିଆଇ ତାର ସହିତ। ଷ୍ଟିଲ୍ ଦେନ୍ ଆମେ ସ୍ପେକୁଲେଟେଡ଼୍ରେ ଗୋଟେ ଏଫ୍ଆଇଆର୍ ଲଜ୍ କରିଛୁ, ମେ ବି ଇଲେକ୍ଟ୍ରିକ୍ୟୁଟେଡ଼୍ ହେଇଥାଇପାରେ। ବନ ବିଭାଗ ଓ ମାଫିଆଙ୍କ ମିଳିଭଗତରେ ଚାଲିଛି ବନ୍ୟଜନ୍ତୁ ଶିକାର, ଆଉ ଅକାରଣରେ ଯାଉଛି ବନ୍ୟପ୍ରାଣୀଙ୍କ ଜୀବନ। ଏଭଳି ଶିକାର ଜାରି ରହିଲେ ବନ୍ୟପ୍ରାଣୀ ବିଲୁପ୍ତ ହେବାର ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସବୁ ଜାଣି ଚୁପ୍ ବସିଛି ବ୍ରହ୍ମଗିରି ରେଞ୍ଜ ବିଭାଗ, ତେବେ ଏ ଘଟଣା ପରେ କାହିଁକି ନୀରବ ଦ୍ରଷ୍ଟା ଜିଲ୍ଲା ବନ ବିଭାଗ ଅଧିକାରୀ? ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।